तो जय जगन्नाथ साଙ୍ଗ ମାନେ ତ ଆଜି ହେଉଛି ପହିଲି ରଜ। ତ ମୁଁ ପ୍ରଥମେ ସକାଳୁ ଉଠିକିନା ଆଗେ ବ୍ରସ୍ କରିବାକୁ ପଳେଇଥିଲି। ତାପରେ ବ୍ରସ୍ କରିକିନା ଆସିକିନା ଟିକେ ପିଠା ଖାଇ ଦେଇଥିଲି ଘରେ। ତାପରେ ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗରେ ପଳେଇଥିଲି ନଦୀକୁ ଗାଧୋଇବା ପାଇଁ। ତ ଆମେ ଏଇନା ବାଟରେ ଏଇନା ଯାଉଛୁ। ତାପରେ ଆମେ ଏଇନା ଆଡ଼ଭେଞ୍ଚରଙ୍କ ଭଳିଆ ପୁରା ବଣରେ ଭିତରେ ପଶି ପଶିକିନା ଯାଉଛୁ ଗାଧୋଇବା ପାଇଁ। ତାପରେ ମୁଁ ଆଉ ମୋ ସାଙ୍ଗମାନେ ଆସିକିନା ପହଞ୍ଚି ଯାଇଥିଲୁ ଗାଧୋଇବା ସ୍ଥଳୀରେ। ତାପରେ ମୋ ସାଙ୍ଗମାନେ ପଳେଇଥିଲେ ଟିକେ ଗାଧୋଇବା ଗାଧି କରିବା ପାଇଁ। ଗାଧୋଇ ସାରି ଆମେ ଏଇନା ପଳେଇ ଯାଇଥିଲୁ ଆମ ବାବା ଗୌରୀନାଥଙ୍କ ପୀଠକୁ ବୁଲାଇବା ପାଇଁ। ତାପରେ ଆମେ ପଳେଇଥିଲୁ ଟିକେ ବାବାଙ୍କୁ ଦର୍ଶନ କରିଥିଲୁ। ତାପରେ ମୁଁ ବାବାଙ୍କୁ କହିଲି କି ବାବା ମୋ ଭିଡ଼ିଓ ଯିଏ ଦେଖୁଛି ତାଙ୍କୁ ସବୁବେଳେ ଭଲରେ ରଖିଥିବେ। ତ ବାଟରେ ଗଲାବେଳେ ଆମକୁ ଗୋଟେ BMW ଦେଖିଥିଲୁ। ତ ଆପଣମାନେ ଜାଣିଥିବେ କେଉଁ BMW, ତାହେଲେ ନାଁ କହିଦେବେ। ତାପରେ ଆମେ ଯାଇନା ଟିକେ ରାଜା ଭାଇଙ୍କ ସାଙ୍ଗରେ ଟିକେ ଫଟୋ ଉଠାଇ ଦେଇଥିଲୁ। ତାପରେ ମୁଁ ଘରକୁ ଆସିନା ଟିକେ ମଟନ୍ ଝୋଳ ଖାଇ ଦେଇଥିଲି। ତ ଆପଣମାନେ ଘରେ କ'ଣ ହେଲା ରଜ ଦିନ ତାହେଲେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ।